ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ମୁଁ ଗଲା ବହୁତ ଭଲରେ ଅଛି, କାହିଁକିନା ଆପଣଙ୍କ ପାଇଁ ଗୋଟେ ଆଜି ଯାହାକି ମାରଣ ବିଦ୍ୟାକୁ ଯାହାକୁ କହିବାକୁ ଯାଉଛି। ଦେଖନ୍ତୁ, ଏଇ ଗଛ ଆପଣ ଚିହ୍ନି ପାରୁଥିବେ, ଯାହାକି ଜଙ୍ଗଲ ଏରିଆ ରହୁଥିଲେ ନିହାତି ଚିହ୍ନି ପାରୁଥିବେ। ଏହି ଗଛର ନାମ ହେଉଛି ଛୋଟ ଖଜୁରୀ ଗଛ। ଦେଖନ୍ତୁ, ଗଛ ମାତ୍ର 4 ଫୁଟ ଅଥବା 2 ଫୁଟ ହୁଏ। ଦେଖନ୍ତୁ, ଛୋଟ ଖଜୁର ଫଳିଛି। ଦେଖନ୍ତୁ, ଛୋଟ ଖଜୁର ଦେଖନ୍ତୁ। ଆଶା କରୁଥିବେ ଏ ଗଛର ବିଧିଟି ନିହାତି ଜାଣିଥିବେ। ଆପଣ ଏହି ଗଛର ବିଧି ବହୁତ ଅଛି। ଚାଲନ୍ତୁ ଜାଣିବା ଏଇଟାର ବିଧି ପୂର୍ବରୁ ଗୋଟେ କଥା କହି ରଖିବି, ଯାହାକି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାକି ଆଗକୁ ଭଲ ଭଲ ଭିଡ଼ିଓ ଆସୁଛି। କାହିଁକିନା ୟୁଟ୍ୟୁବରେ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବରେ ନିହାତି ଫଲୋ କରନ୍ତୁ, ଇନଷ୍ଟାରେ ଦେଖୁଥିଲେ ନିହାତି ଯାହାକି ଇନଷ୍ଟାଗ୍ରାମରେ ପେଜ୍ରେ ଫଲୋ କରନ୍ତୁ। ନିହାତି ଚାଲନ୍ତୁ ଜାଣିବା ଏଇଟାର ବିଧିବିଧାନ। ଚାଲନ୍ତୁ ନିହାତି ସେୟାର କରନ୍ତୁ, ଆପଣ ବାଧ୍ୟ କରିବେ। ଚାଲନ୍ତୁ ଦେଖନ୍ତୁ ଆପଣ ମାରଣ ବିଦ୍ୟା କେମିତି କରିବେ। ଚାଲନ୍ତୁ ଦେଖନ୍ତୁ, ଏ ଗଛର ଯେଉଁ ଅଛି ପତ୍ର, ଦେଖନ୍ତୁ ଏମିତି କରି ଭାଙ୍ଗିବେ ହେଲା। ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି, ନିହାତି ଆପଣ ଭାଙ୍ଗି ପାରିବେ। ଦେଖନ୍ତୁ ଏ ଗଛ ଯେଉଁ ଅଛି ଶାଖା ଏମିତି କରି ଏତେ ଜଙ୍ଗ ଯଦି ଚାର ଆଙ୍ଗୁଲ କରିବେ ଆଉ 7ଟି ଭାଙ୍ଗିବେ। ଦେଖନ୍ତୁ 7ଟି ଭାଙ୍ଗିବେ ହେଲା। 7ଟି ଭାଙ୍ଗିକି ନେବେ। ଦେଖନ୍ତୁ ଏଇଟା କେଉଁ ବାର ଦିନ, ମଙ୍ଗଳବାର ଦିନ ଆପଣ ନେଇକି ଯିବେ 7ଟି। ତା'ର ଏଇ ଯେଉଁ ପତ୍ରର ଏଇଟା ଚାର ଆଙ୍ଗୁଳ ଆପଣ ନାପିବେ ଆଉ 7ଟି ଭାଙ୍ଗିକି ନେବେ। ଆଉ ଦେଖନ୍ତୁ ଯେଉଁ ଶତ୍ରୁ ଆପଣଙ୍କର ଯାହାକୁ ଆପଣ ମାରଣ କରିବା ଚାହୁଁଛନ୍ତି, ସେହି ଲୋକର ତା'ର ପାଦର ଧୂଳି, ବାମ ପାଦ ହସ୍ତର ଧୂଳି ଆଣିକି ଆସିବେ ହେଲା। ତା'ର ବାମ ପାଦର ଧୂଳି ଟିକେ ଆଣିକି ଆସିବେ ହେଲା। ଆଉ ଏଇଟା ନେବେ ଯେଉଁଟା 7ଟା ନେଇଥିବେ ଗଛର ଖଜୁରୀଟି। ଦେଖନ୍ତୁ ତାପରେ ସେ ଧୂଳିକୁ ଏଇ କାଠକୁ ରଖିକି ତାର ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ହେଲା। ତନ୍ତ୍ରସିଦ୍ଧି ମନ୍ତ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ନିହାତି ଦେଖନ୍ତୁ। ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିସାରିଲା ପରେ ପୂଜାବିଧି କରିକି ଦେଖନ୍ତୁ, ତାପରେ ସେ ଯାହାର ତା'ର ନାଁ, ସେ ଯେଉଁ ଲୋକ ମାରିବେ ତା'ର ନାଁ ଆପଣ ଭଲ କି ଜାଣିଥିବା ଅଛି ହେଲା। ଦେଖନ୍ତୁ ଗୋଟିଏ ମଣିଷର ନାଁ ଆପଣ ତା'ର ନାଁର 21 ଥର ତା ନାଁ ଉଚ୍ଚାରଣ କରି ସେଇ ତା'ର ଧୂଳି ଆଣିଥିବ, ସେ ଧୂଳିଟିକୁ 21 ଥର ସେଇ କାଠ ଉପରେ ମାରିବେ ହେଲା। କାଠ ଉପରେ ମାରିବେ ଆଉ ତାକୁ କିଛି କରିବାର ନାହିଁ। ଲାଲ କପଡ଼ା ଉପରେ ତାକୁ ଗୁଡ଼େଇ ଦେବେ, ଯେମିତି କାଠ ନ ଦିଶିଲା ଗୁଡ଼େଇ ଦେବେ। ଆଉ ଦେଖନ୍ତୁ ଆଉ ଗୋଟେ କଥା କହିଛି, ଆପଣଙ୍କ ନୂଆ ଭଣା ଅଥବା ଖପରା, ଦେଖନ୍ତୁ 20-30 ଟଙ୍କା ଦେଲେ ଭଣା ସରେ ମିଳିଯାଏ ମାର୍କେଟରେ। ସେ 2ଟି ଭଣା ଆଣିକି ଆସିବେ ହେଲେ, ଛୋଟିଆଟା 2ଟି, ସେ କଳସ ପରି ମାଟି କଳସ ପରି ହେଲେ ବି ଚଲିବ। 2 ଆଣିବେ, ସେଇ ଭିତରରେ ତାକୁ ଭରାଇ ଦେବେ। ସେଠାରେ ସିନ୍ଦୁର, କର୍ପୂର, ଆପଣ ଯାହା ଆପଣ ପୂଜା ସାମଗ୍ରୀ ଯାହା ଜାଣିବେ ତାହା ସେଇଟାରେ ଭର୍ତ୍ତି କରିକି ସେ କାଠକୁ ସେ ଭିତରେ ଭର୍ତ୍ତି କରିଦେବେ। ଖଜୁରୀ ଗଛର କାଠକୁ ଭର୍ତ୍ତି କରିକି ମଶାଣିରେ ନେଇକି ତାକୁ ଗାଧ ମାରିକି ତୋପି ଦେବେ। ଦେଖନ୍ତୁ ଗୋଟେ ଢାକଣା ରଖିଲେ ଆଉ ଗୋଟେ ତାକୁ ଖାପନି ହିସାବରେ ତାକୁ ଖାପିକି ତୁପି ଦେବେ। ଦେଖିବେ ସେ ତୁପି ଦେଇ ସେ ଆପଣଙ୍କୁ ନେଇକି 3 ଦିନ ମଧ୍ୟରେ ଜ୍ୱର, ଦୁଃଖ ନହେଲା ଗୁଡ଼ିଏ ଫାଲତୁ ବେମାର, ଯେ ବେମାର ନେଇକି ସବୁ ଗୁଡ଼େଇକି ତାକୁ ଲାଗିବ। ଆଉ ସେ ମାତ୍ର 7 ଦିନ ଭିତରେ ସେ ତା'ର ପ୍ରାଣ ଚାଲିଯିବ। ଏଇଟା ବହୁତ ଶକ୍ତିଶାଳୀ, ସେଥିପାଇଁ ନିହାତି ଦେଖନ୍ତୁ କଲି ଝଗଡ଼ାରେ ଏମିତି କରନ୍ତୁ ନାହିଁ। ଆପଣ ଯେ ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଥିଲେ, ସେଇ ଶତ୍ରୁକୁ ଆପଣ ମାରଣ କରିପାରିବେ। ଆଉ ଯଦି କହୁଛି, ସେ ଆପଣ ଯେଉଁ ଭଣାଟା ବି ଥିବେ, ସେଇ ଭଣାକୁ ଆପଣ ତାକୁ ଅଡ଼େଇକି ତାକୁ ନଦୀରେ ଭସାଇ ଦେଲେ, ଜଳ ଭସାଇ ଦେଲେ ସେ ଭଲ ହୁଏ। ଆଉ ଗୋଟେ କଥା, ଯଦି ଆପଣଙ୍କ ଶତ୍ରୁ ବହୁତ ଅଛନ୍ତି, ଦେଖନ୍ତୁ ଏଇ ଗଛକୁ ନିମନ୍ତ୍ରଣ କରିବେ ଶୁକ୍ରବାର ଦିନ ନିମନ୍ତ୍ରଣ କରିବେ। ଆଉ ଶନିବାର ଦିନ ଏଇ ଗଛର ପୂର୍ବପଟର ଚେହେରାକୁ ଉପାଡ଼ିକି ନେଇଯିବେ। ଏଇ ଗଛ ଦେଖନ୍ତୁ, ଖଜୁରୀ ଗଛ ଯେଉଁ ପୂର୍ବ ଦିଗରେ ତା'ର ଚେର ଲାଗିଥିବ, ସେଇ ଚେରକୁ ନେଇକି ଯିବେ। ତାକୁ ପଞ୍ଚାମୃତରେ ଧୋଇକି ଏଇ ଗଛର ଚେରକୁ ଆପଣ ଆପଣଙ୍କ ଘର, ଯେଉଁ ଘର ଆପଣଙ୍କ ଲୋକ ବାସ କରନ୍ତି, ଯାହାକି ତାକୁ ଆପଣ ହଲ୍ ବୋଲନ୍ତି, ସେ ଘରେ ସେଠାରେ ଏଇ ଚେରକୁ ଓହ୍ଲାଇ ଦେବେ। ଦେଖନ୍ତୁ ଆପଣଙ୍କ ଯେତେ ଶତ୍ରୁ ଥିବ ଆପଣଙ୍କ ଶତ୍ରୁ ଦବିଯିବେ ହେଲା। ଏଇଟା ବହୁତ ସରଳ ଅଟେ, ସେଥିପାଇଁ ଛୋଟିଆ ଖଜୁରୀ ଦେଖନ୍ତୁ ଗଛ ବୋଲୁଛନ୍ତି। ଏଇଟା ଆପଣ ଯଦି ଜଙ୍ଗଲ ଏରିଆରେ ରହିଥିଲେ ନିହାତି ଚିହ୍ନିବେ। ଏଇ ଗଛ ପାଇଁ ମୁଁ ସୁଟିଂ କରିବା ପାଇଁ ନିହାତି 45 କିଲୋମିଟର ଖଣ୍ଡେ ହେବ ଆସିଛି, ଯାହାକି ସୁଟିଂ କରିବା ପାଇଁ ଏ ଗଛର ବିଧି ଆପଣଙ୍କୁ କହିବା ପାଇଁ। ଦେଖନ୍ତୁ 45 କିଲୋମିଟର ଆସିଛି, ସେଥିପାଇଁ ନିହାତି ଲାଇକ୍ ଗୋଟେ କରନ୍ତୁ, ନିହାତି ସେୟାର କମେଣ୍ଟ କରନ୍ତୁ। ଦେଖନ୍ତୁ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ର 50ଟି, ନିହାତି କମ୍ପ୍ଲିଟ୍ କରିଦିଅନ୍ତୁ। ଯାହାକି ଗଲା ପୂର୍ବ ଭିଡ଼ିଓରେ ଆପଣ 100ଟି ଲାଇକ୍ ନିହାତି କମ୍ପ୍ଲିଟ୍ କରିଦେଇଥିଲେ, ସେଥିପାଇଁ ଏଇଟା 50ଟି ଲାଇକ୍ ନିହାତି କମ୍ପ୍ଲିଟ୍ କରିଦିଅନ୍ତୁ। ଆଶା କରୁଛୁ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।